ଆଜି ଆମେ ଜାଣିବା 5ଟି MCQ ପ୍ରଶ୍ନ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଶ୍ନ 1 ଅଗଷ୍ଟ 15 ତାରିଖ କ'ଣ ପାଳନ କରାଯାଏ? ଏ ଗଣତନ୍ତ୍ର ଦିବସ, ବି ସ୍ୱାଧୀନତା ଦିବସ, ସି ଶିଶୁ ଦିବସ, ଡି ଶ୍ରମିକ ଦିବସ। ସଠିକ୍ ଉତ୍ତର ବି ସ୍ୱାଧୀନତା ଦିବସ। ପ୍ରଶ୍ନ 2 ଭାରତ କେଉଁ ମସିହାରେ ସ୍ୱାଧୀନତା ପାଇଥିଲା? ଏ 1945, ବି 1946, ସି 1947, ଡି 1950। ସଠିକ୍ ଉତ୍ତର ସି 1947। ପ୍ରଶ୍ନ 3 ଭାରତ କେଉଁ ଦେଶର ଶାସନରୁ ସ୍ୱାଧୀନ ହୋଇଥିଲା? ଏ ଫ୍ରାନ୍ସ, ବି ବ୍ରିଟେନ୍ ବ୍ରିଟିଶ ଶାସନ, ସି ପର୍ତ୍ତୁଗାଲ, ଡି ଆମେରିକା। ସଠିକ୍ ଉତ୍ତର ବି ବ୍ରିଟେନ୍ ବ୍ରିଟିଶ ଶାସନ। ପ୍ରଶ୍ନ 4 ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏ ମହାତ୍ମା ଗାନ୍ଧୀ, ବି ସୁଭାଷ ଚନ୍ଦ୍ର ବୋଷ, ସି ଜବାହରଲାଲ ନେହେରୁ, ଡି ସର୍ଦ୍ଦାର ପଟେଲ। ସଠିକ୍ ଉତ୍ତର ସି ଜବାହରଲାଲ ନେହେରୁ। ପ୍ରଶ୍ନ 5 ପ୍ରତିବର୍ଷ ଅଗଷ୍ଟ 15ରେ ଭାରତର ପ୍ରଧାନମନ୍ତ୍ରୀ କେଉଁଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ? ଏ ଇଣ୍ଡିଆ ଗେଟ୍, ବି ସଂସଦ ଭବନ, ସି ଲାଲକିଲ୍ଲା, ଡି ରାଷ୍ଟ୍ରପତି ଭବନ। ସଠିକ୍ ଉତ୍ତର ସି ଲାଲକିଲ୍ଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।